नमस्कार ओडिशा प्राइम बुलेटिन को स्वागत करुच्छी मुवापी एवं देखा संपूर्ण खबर खबर आरंभ करवा बड़ खबर विश्व प्रसिद्ध कोणार्क मंदिर निकट में एपरी एक घटना जहाँ शुणिले छाती थरी उठ कोणार्क निकट में जड़े बंगीय युवती एक परित्यक्त घर 10 जन युवक 4 दिन धरी गणदुष्कर्म कर अभियोग पुलिस युवती को उधार कर सत हेले स्वास्थ्य अवस्था भल ना युवती बयान रेकर्ड पर घटनार प्रकृत सत्यासत्य सामनाक आसवे पुलिस कही अर्क क्षेत्र में एपरी अपराध घटी जहाँ समस्त को भयभीत करदेव जड़े बंगीय युवती गणदुष्कर्म करते 10 जन युवक प्राय 4 दिन धरी चली बंद घरे पाशविक अत्याचार निज कामना बासनार निरे जड़े युवती जीवन को नर्क करदे सैतान मैंने घरे बंद कर चली जाए कले बेले कौशले घर छात उपरक आसी सहायता चित्कार करते युवती आकुल चित्कार शुणी पुलिस अग्निशम विभाग को खबर देते स्थानीय लोके आउतापर एक परित्यक्त घर उद्धार करुवती बंगीय युवती उद्धार करने गोप गोष्ठी स्वास्थ्य केन्द्र में भर्ती कर उद्धार करने समय प्रबल रक्तस्राव जो जीवन सह संघर्ष करुछंती युवती खाली से नुहे पीड़िता देह में खई फुटुची ताती अवस्था ही बयान करुच्ची किपर भयंकर निर्यातनार शिकार होती पीड़िता जनक तेज सूर्य मंदिर ठार मात्र 1 किलोमीटर कोणार्क थाना ठार मात्र 500 मीटर दूर रही सांघातिक गणदुष्कर्म कलिकतारु आसीथिबा एक युवती को अर्क क्षेत्र में लगातार 4 दिन धरी चली निर्यातना एक घटना एवं चांचल्य खेल मैंने एक लड़की लेके आई थी हमको बोली तेरे को काम देंगे तो यहाँ आके धंधा में लगा दी और धंधा में लगा दी तो मैंने एक दिन में हम लोग को 10 आदमी 15 आदमी मैंने करता था और जब सब समय नहीं देते थे जीत कर मैंने हाथ बांध के ले लेता था और मैंने हम लोग को एक दिन में 15,000 रुपये करके देता था और बाकी सब दिशा दी ले के चली जाती थी। जो लड़की लेके आया था उसका नाम क्या है? काजल एक और नाम था एक का औरत का नाम था दीसा और सरफराज राज और एक ठो नाम था कृष्णा और एक ठो नाम था आशित दिन है फीवर रोच ज्वर रोला 15 दिन विथ सीवियर पेन एब्डोमेन विथ डिहाइड्रेसन रही चंपार फायर स्टेशन गाड़ी ये रेस्क्यू करके ड्रप करके गला प्राथमिक चिकित्सा देलापर पेसेंट को फर्दर इनभेस्टिगेसन मु पूरी रेफर कर मार्केट कंप्लेक्स जो बंगीय युवती उठा होती अभियोग हिसाब से लोकाल किसी टोका एनगेज करते इंगरा ट्राफिक एक्ट एनगेज करते आम से पैसा पत्र दौना बोली अभियोग से घटना को लेकिन आम से घर मालिक को डिटेन कर घटना इनक्वारी चलती। गंजाम जिला सोरडा ब्लक गोपालपुर शासन ठेक एक अटो भारस्यम हर ओलटी पड़ता गुरुतर मानक सोरडा मेडिकल रे भर्ती कराठे डाक्तर पुनिया बड़ रईत मृत्यु घोषणा कर मृतक जनक ज्योतिनगर ग्रामर कार्तिक बड़ रईत पुओ बोली जमापड़ अटो ड्राइवर सीमांचल प्रधान आहत हो सोरडा गोष्ठी स्वास्थ्य केन्द्र में चिकित्सित होती घटनास्थल में पुलिस पहुंची अधिका तदंत चल अपंडर साई मंदिर में साईनाथों महासमाधि दिवस और विजयादशमी उत्सव महासमारोह अनुष्ठित जगतसिंहपुर जिला एरसमा ब्लक समपुर पंचायत अपंडर साई मंदिर परिसर में साईनाथों महासमाधि दिवस और विजयादशमी अनुष्ठित गतकाली ठीक अष्टप्रहरी नामयज्ञ अनुष्ठित होता कलश शोभा साई बाबा पालिंगी जात्रा हो कलश शोभा 108 महिला कलश धरी निकट स्थलका नदी में कलश बुड़ाई साईनाथों निकट में निजे निजर मानसिक कर बसाई देखा मिली संध्यार सांस्कृतिक कार्यक्रम अनुष्ठित होवार कार्यक्रम रही कार्यक्रम को साई भक्त प्रबोध कुमार दास विष्णुचरण महांती मुरलीधर राउत बाबू साई प्रमुख कार्यक्रम परिचालन सहयोग करते अपंडरा और राली ग्रामवासी माने सक्रिय सहयोग करते गाँव सहर मानक जगत जननी माँ दुर्गा को पूजा कर पार्वण ऋतु में पश्चिम ओडिशार विभिन्न स्थान में भाई जीवंती ओषा पालित होजाटी आश्विन मसर अष्टमी दिन भौणी मैंने भाई मान दीर्घायु और परिवार मंगलपाई माता दुर्गा पूजा करजार माता दुर्गा मंदार और दहनामाला धूप दीप सिंदूर अलता शंखाचुड़ी कजल भि अनेक द्रव्य दे माता दुर्गा आडंबर सह पूजा करते तेज प्रथम समस्त भौणी मैंने भजन कीर्तन सह अँला गछ को जाती अँला गछटी को छिटकना सह धूप दीप हलदी गुआ पिठा पानपत्र भाई अनेक द्रव्य दे गणेशन करा गछर गणेशन कर पुणी भजन कीर्तन सह स्नान निकटस्थ नदी व पोखरी को जाती स्नान सारी बाली सात अंजुली आनी बाली रे पिंडा तैयारी करी कलसी पात्र रे पानी आनी काकुड़ी चकी अरुआ चाउल दुब अँलापत्र
ଫଳ ଓ ଧୂପ ଦୀପ ସହ ଜଳ ଦେବତାଙ୍କୁ ପୂଜା କରାଯାଏ ଓ ପୂର୍ବ ଦିଗରେ ଧର୍ମ ଦେବତାଙ୍କୁ ପୂଜା କରି ବାଲି ପୂଜା ସମାପ୍ତ କରିଥିଲେ। ଏହାପରେ ପୁଣି ଭଜନ କୀର୍ତ୍ତନ ସହ ଘରକୁ ଆସି ମାତା ଦୁର୍ଗା ମଣ୍ଡପକୁ ଆସି ମଣ୍ଡପର ଚତୁଃପାର୍ଶ୍ୱକୁ ଘେରି ସମସ୍ତ ଭଉଣୀମାନେ କର୍ତ୍ତବ୍ୟ ନିଷ୍ଠାର ସହ ବସିଥିଲେ ଏବଂ ମଣ୍ଡପରେ ମାତା ଦୁର୍ଗାଙ୍କୁ ଖଇ ମୁଆଁ ସହ ଦୀପ ଧୂପ ଆଳତୀ ଆଖୁ ଦେଇ ବିଧି ଅନୁସାରେ ପୂଜା କରିଥାନ୍ତି। ସକାଳୁ ସମସ୍ତ ଭଉଣୀମାନେ ପୁଣି ସ୍ନାନ ପାଇଁ ଯାଇ ସ୍ନାନ କରି ବାଲି ପୂଜା ସାରି ପୂଜା କରିଥାନ୍ତି ଏବଂ ପୂଜା ସରିବା ପରେ ଭଉଣୀମାନେ ନିଜ ଘରକୁ ଆସି ନିଜ ନିଜ ଭାଇମାନଙ୍କୁ ଧୂପ ଦୀପ ସିନ୍ଦୁର ଲଗାଇ ଜିଉଁତିଆ ବାନ୍ଧନ୍ତି। ଦୁର୍ଗାପୂଜା ଅବସରରେ ଏବେ ଗାଁଠୁ ସହର ବେଶ୍ ଚଳଚଞ୍ଚଳ ହୋଇଉଠିଛି। ଚାରିଆଡ଼େ ଉତ୍ସବର ମାହୋଲ ବିଭିନ୍ନ ସ୍ଥାନରେ ଗଢ଼ି ଉଠୁଛି ଭଳିକି ଭଳି ମା ଦୁର୍ଗାଙ୍କ ପୂଜା ମେଳ। ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ଧରାପୃଷ୍ଠ ବୋହ୍ଲାଇ ଆସିଛନ୍ତି ଦୁର୍ଗତିନାଶିନୀ ମା ଦୁର୍ଗା। ମାଙ୍କ ଆଶୀର୍ବାଦ ଲାଭ କରିବା ପାଇଁ ବିଭିନ୍ନ ପୂଜା ମେଢ଼ଗୁଡ଼ିକରେ ଲୋକଙ୍କ ଭିଡ଼ ପରିଲକ୍ଷିତ ହେଉଥିବା ଦେଖିବାକୁ ମିଳିଛି। ଏଥିରୁ ବାଦ ପଡ଼ିନି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର କ୍ଲବର ଏହି ବ୍ଲକର ତଳ ବଜାରସ୍ଥିତ ସାର୍ବଜନୀନ ପୂଜା କମିଟି ତରଫରୁ ଦୀର୍ଘ 17 ବର୍ଷ ହେବ ବଡ଼ ଆଡ଼ମ୍ବରରେ ଦୁର୍ଗା ପୂଜା ପାଳିତ ହୋଇଆସୁଛି। ଚଳିତ ବର୍ଷ ମଧ୍ୟ ବେଶ୍ ଧୁମ୍ଧାମ୍ରେ ମା ଦୁର୍ଗାଙ୍କ ପୂଜା ଏଠାରେ ପାଳିତ ହେଉଛି। ସନ୍ଧ୍ୟା ସମୟରେ ଆଖପାଖ ଅଞ୍ଚଳରୁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳୁଛି। ଏଠି ସବୁ ବର୍ଷ ଦୁର୍ଗା ପୂଜା ବହୁତ ଧୁମ୍ଧାମ୍ରେ ହୁଏ। ସମସ୍ତଙ୍କ ସହଯୋଗରେ କାମଟି ବହୁତ ଭଲ ଭାବରେ ଚଳିଯାଉଛି। ଆଉ ସବୁ ବର୍ଷ ବି ମୁଁ ଏଠି ଆସେ। କାଲି ଦୁର୍ଗାଷ୍ଟମୀ ପୂଜାରେ ବହୁତ ଲୋକ ବି ହେଇଥିଲେ। ପ୍ରତ୍ୟେକ ଦିନ ସପ୍ତମୀ ଦିନ ପ୍ରଥମ ଜଳଯାତ୍ରା ଏଠି ଅନୁଷ୍ଠିତ ହୋଇଥିଲା। ଖୁବ୍ ଆନନ୍ଦର ସହିତ ଖୁସିରେ ସମସ୍ତେ ନଦୀ ପଠାରୁ ଯାଇକି କଳସ ଶୋଭାଯାତ୍ରାରେ ଆସିକି ଏଠିକି ଆସିଥିଲେ। ଆସିକି ସମସ୍ତେ ଧାଡ଼ି ସହିତ କଳସ ଶୋଭାଯାତ୍ରା ସମାପନ କରାଯାଇଥିଲା। ତାପରେ ମଣ୍ଡଳ ଆଦି କାର୍ଯ୍ୟକ୍ରମ ଆରମ୍ଭ କରାଯାଇ ପ୍ରଥମେ ପୂଜା କରାଯାଇଥିଲା। ପୂଜା 17 ବର୍ଷ ହେଲାଣି, 2003 ଷ୍ଟାର୍ଟ ହେଇଛି। 17 ବର୍ଷ ହେଇଗଲା, ବହୁତ ଧୁମ୍ଧାମ୍ରେ ହେଉଛି ପୂଜା। ଏଠାରେ ମାନେ ଲୋକଙ୍କ ପ୍ରସାଦ ପୂଜା ପ୍ରାଧାନ୍ୟ ଦିଆଯାଉଛି ଏବଂ ସମସ୍ତେ ବହୁତ ସଂଖ୍ୟାରେ ଲୋକ ସମାଗମ ହେଉଛନ୍ତି ଏଠାରେ। ଆଉ ଦୁର୍ଗା ପୂଜାକୁ ବହୁତ ଭଲ ଭାବରେ ପାଳନ କରୁଛନ୍ତି ଏବଂ ଏଭଳି ଅବସ୍ଥାରେ ପାଳନ କରାଯିବ କିବା ଏଇଭଳି ଅବସ୍ଥାରେ ଜନସମାଗମ ମୁଁ କେବେ ଆଶା ବି କରିନଥିଲୁ ଆମେ। ଦୁର୍ଗା ପୂଜା ଦେଖିବାକୁ ବାଇକ୍ରେ ଉମରକୋଟ ଯାଉଥିବା ବେଳେ ନବରଙ୍ଗପୁର ଜିଲ୍ଲା ଉମରକୋଟ ରାଇଘର ରାସ୍ତାରେ ପେଟ୍ରୋଲ ପମ୍ପ ନିକଟରେ ଏକ ଟ୍ରକ୍ ପଛରେ ପିଟି ହେବାରୁ 2 ଜଣଙ୍କର ମୃତ୍ୟୁ ଘଟିଛି। ଦ୍ରୁତଗତିରେ ଆସୁଥିବା ବାଇକ୍ ଟ୍ରକ୍ ପଛରେ ଅଧାରୁ ଅଧିକ ପଶିଯିବା ଫଳରେ ବାଇକ୍ ଚାଳକ ଟ୍ରକ୍ ବାଇକ୍ ଚାପି ହୋଇ ରହିଯାଇଥିଲେ। ପଛରେ ବସିଥିବା ଯୁବକ ଜଣକ ତଳେ ପଡ଼ିଯାଇଥିଲେ। ଘଟଣାସ୍ଥଳରେ ଜଣେ ଯୁବକର ମୃତ୍ୟୁ ଘଟିଥିବା ବେଳେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଆଉ ଜଣଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ତେବେ ପୋଲିସ ସୂତ୍ରରୁ ପ୍ରକାଶ ଯେ ବଡ଼କୁମାରୀ ଗ୍ରାମର ମଞ୍ଜିତ ବେପାରୀ ଓ ସୁନାବେଡ଼ା ଗ୍ରାମର ସତ୍ୟଜିତ ସରକାର ଦୁର୍ଗାପୂଜା ଦେଖିବାକୁ ବାଇକ୍ରେ ଉମରକୋଟ ଯାଉଥିଲେ। ତେବେ ଉମରକୋଟ ରାଇଘର ରାସ୍ତାରେ ପେଟ୍ରୋଲ ପମ୍ପ ନିକଟରେ ଯାଉଥିବା ଏକ ଟ୍ରକ୍ ପଛରେ ପିଟି ହୋଇଯାଇଥିଲେ। ବାଇକ୍ଟି ଦ୍ରୁତଗତିରେ ଯାଇ ଟ୍ରକ୍ ପଛପଟେ ଅଧାରୁ ଅଧିକ ପଶିଯାଇଥିଲା ଫଳରେ ବାଇକ୍ ଚଲାଉଥିବା ମଞ୍ଜିତ ବାଇକ୍ ଓ ଟ୍ରକ୍ ଭିତରେ ଚାପି ହୋଇ ଘଟଣାସ୍ଥଳରେ ପ୍ରାଣତ୍ୟାଗ କରିଥିଲେ। ପଛରେ ବସିଥିବା ସତ୍ୟଜିତ ତଳେ ପଡ଼ିଯିବାରୁ ମୁଣ୍ଡ ଫାଟି ପ୍ରବଳ ରକ୍ତସ୍ରାବ ହୋଇଥିଲା। ତାଙ୍କୁ ଡାକ୍ତରଖାନା ନେବା ବାଟରେ ସତ୍ୟଜିତଙ୍କର ମୃତ୍ୟୁ ଘଟିଛି। ପାଲଲହଡ଼ାରେ ଶାରଦୀୟ ପାର୍ବଣ ଅବସରରେ ଆରମ୍ଭ ହୋଇଛି ଜଗତ ଜନନୀ ଶକ୍ତି ରୂପିଣୀ ଦୁର୍ଗତିନାଶିନୀ ଆଦ୍ୟଶକ୍ତି ଦେବୀ ଦୁର୍ଗାଙ୍କର ଆରାଧନା। ବିଭିନ୍ନ ରୂପରେ ଦେବୀଙ୍କୁ ଭକ୍ତ ପୂଜାର୍ଚ୍ଚନା କରିଥାନ୍ତି। ସେହି ହେଉଛନ୍ତି କାଳୀ, ଶ୍ୟାମକାଳୀ, ଦକ୍ଷିଣକାଳୀ, ତାରା, ଷୋଡ଼ଶୀ, ଭୁବନେଶ୍ୱରୀ, ଛିନ୍ନମସ୍ତା, ଭୈରବୀ, ବଗଳାମୁଖୀ, ମାତଙ୍ଗିନୀ ଓ କମଳା ଦେବୀ। ମା ଦୁର୍ଗତିନାଶିନୀଙ୍କ ଆରାଧନା ପାଇଁ ଚଳଚଞ୍ଚଳ ହୋଇଉଠିଛି ପାଲଲହଡ଼ା ବସ୍ଷ୍ଟାଣ୍ଡ ସ୍ଥିତ ଥିବା ଦୁର୍ଗା ମଣ୍ଡପ। ଏହି ପୂଜା ଅବସରରେ ଅଧିଷ୍ଠାତ୍ରୀ ଦେବୀ ମା କନକ ଦୁର୍ଗାଙ୍କର ଶାରଦୀୟ ପୂଜା ମହାସମାରୋହରେ ପାଳିତ ହେଉଛି। ବିଖ୍ୟାତ ମା କନକ ଦୁର୍ଗା ତିବ୍ରି ଗ୍ରହ ସମ୍ପନ୍ନା ମହାଲକ୍ଷ୍ମୀ ମହାସରସ୍ୱତୀ ଓ ମହାକାଳୀଙ୍କର ତ୍ରିବିଗ୍ରହ କନକ ଦୁର୍ଗା ନାମରେ ଉତ୍କଳୀୟ ପରମ୍ପରା ଅନୁଯାୟୀ ପୂଜାର୍ଚ୍ଚନା ହେଉଥିବା ସ୍ଥଳେ ମୂଳାଷ୍ଟମୀ ସହସ୍ର କୁମ୍ଭାଭିଷେକଠାରୁ ମହାନବମୀ ପର୍ଯ୍ୟନ୍ତ ଷୋଡ଼ଶ ତ୍ରିନାଥଙ୍କ ପୂଜା ଅନୁଷ୍ଠିତ ହୋଇଥାଏ। ବୋରିକିନାରେ ସର୍ବପୁରାତନ ସାର୍ବଜନୀନ ଦୁର୍ଗାପୂଜା ପାଇଁ ସମଗ୍ର ଅଞ୍ଚଳ ଏବେ ଚଳଚଞ୍ଚଳ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର ବୋରିକିନା କଚେରୀ ପଡ଼ିଆରେ ଆରମ୍ଭ ହୋଇଥିବା ସାର୍ବଜନୀନ ଦୁର୍ଗାପୂଜା ସମଗ୍ର ଅଞ୍ଚଳର ଜନସାଧାରଣଙ୍କ ମଧ୍ୟରେ ଏକ ଉତ୍ସବମୁଖର ପରିବେଶ ସୃଷ୍ଟି କରିଛି। ପ୍ରାୟ 150 ବର୍ଷ ତଳର ବାଲିକୁଦା ବ୍ଲକର ସର୍ବପ୍ରଥମ ଏହି ବୋରିକୁମା ଦୁର୍ଗାପୂଜା ତତ୍କାଳୀନ ଜମିଦାର ମୁରାରୀ ଚନ୍ଦ୍ର ଲାହାଙ୍କ ଦ୍ୱାରା ବଙ୍ଗୀୟ ରୀତିନୀତି ଅନୁସାରେ ବୋରିକିନାଠାରେ ଆରମ୍ଭ ହୋଇଥିଲା। ଜମିଦାରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ସମାଜର ସବୁ ସମ୍ପ୍ରଦାୟର ଭାଇଚାରା ସହଯୋଗରେ ବୋରିକିନା ଦୁର୍ଗାପୂଜାର ବେଶ୍ ସୁନାମ ରହିଛି। ବୋରିକୁନାର ଏହି ଐତିହାସିକ ଦୁର୍ଗାପୂଜା ସମଗ୍ର ଅଞ୍ଚଳରେ ସାଂସ୍କୃତିକ ଓ ଆଧ୍ୟାତ୍ମିକର ବାର୍ତ୍ତା ବହନ କରେ ବୋଲି ଏହି ଅଞ୍ଚଳର ଜନସାଧାରଣମାନେ କହିଛନ୍ତି। ଧରାପୃଷ୍ଠକୁ ଆସିଛନ୍ତି ମା ଦୁର୍ଗା ମହାମାୟା। ମହାମାୟାଙ୍କ ମହାଅଷ୍ଟମୀ ମଣ୍ଡପରେ ମାଙ୍କୁ ଦର୍ଶନ କରୁଛନ୍ତି ଭକ୍ତଜନ। ମହାବେଦୀରେ ଚାଲିଛି ମହାଦେବୀଙ୍କର ପୂଜାର୍ଚ୍ଚନା। ମାଙ୍କ ଆଗମନରେ ଚଳଚଞ୍ଚଳ ଏବେ ସମଗ୍ର ଅଞ୍ଚଳ। ଦେବୀପୀଠମାନଙ୍କରେ ଚଣ୍ଡୀ ପାଠରେ ଗ୍ରାମ ସମୂହ ଉତ୍ସବ ମୁଖର ବେଦ ମନ୍ତ୍ର ଧ୍ୱନିରେ ପ୍ରକମ୍ପିତ ପୂଜା ମଣ୍ଡପ। ସବୁଠି ଭକ୍ତି ମାୟା ପରିବେଶ। ମାଙ୍କ ଦର୍ଶନ କରିବା ଲାଗି ଆବଳ ବୃଦ୍ଧ ବନିତାଙ୍କର ପୂଜା ମଣ୍ଡପ ନିକଟରେ ଭିଡ଼ ଜମିବାରେ ଲାଗିଛି।
ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକମାନଙ୍କର ମନ ମୋହୁଛି। ପୂଜା ପାଇଁ ସମଗ୍ର ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବାଲିକୁଦା ପୋଲିସ ପ୍ରଶାସନ ପୂଜା କମିଟି ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। କଟକ ଜିଲ୍ଲା ସାଲେପୁର ବଜାରରେ ବାଲି ବୋଝେଇ ଟ୍ରକ୍ ଧକ୍କାରେ ଭାଙ୍ଗିଯାଇଛି ଦୋକାନ ଗୃହ। ମୃତ୍ୟୁ ମୁଖରୁ ଅଳ୍ପକେ ବର୍ତ୍ତିଛନ୍ତି ଦୋକାନୀ। ସାଲେପୁର ସହରର ଏକ ଜନଗହଳିପୂର୍ଣ୍ଣ ଅଞ୍ଚଳ ହୋଇଥିବା ବେଳେ ଦଶହରାରେ ସାଲେପୁର ପୋଲିସ ବାଲି ବୋଝେଇ ଟ୍ରକ୍କୁ ଅଙ୍କୁଶ ନ ଲଗାଇ ମୁନାଫାଖୋର ନୀତିରେ ଟ୍ରକ୍କୁ ଚଳାଚଳ ପାଇଁ ପ୍ରଶୟ କ'ଣ ପାଇଁ ଦେଉଛି ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆସିଛି ପାର୍ବଣର ଋତୁ। ଗାଁରୁ ସହର ସବୁଠି ଉତ୍ସବ ମୁଖର। ସହରର ଛାପ ଏବେ ଗାଁରେ ଦେଖିବାକୁ ମିଳିଲାଣି। ଗାଁରେ ମଧ୍ୟ ସହର ପରି ସୁସଜ୍ଜିତ ଲାଇଟ୍ର ତୋରଣ ମାଳାରେ ଝଲସି ଉଠୁଛି। ମୀନାବଜାର ସାଙ୍ଗକୁ ଚଟପଟି ଖାଦ୍ୟର ଆଶାର ଧୁମ୍ ଜମୁଛି। ଢେଙ୍କାନାଳର ଷଡ଼ଙ୍ଗୀ ଗ୍ରାମରେ ଏହି ଗ୍ରାମର 100 ବର୍ଷର ପୁରୁଣା ଅନୁଷ୍ଠାନ ମାଆଙ୍କ ପୂଜା ମହା ଆଡ଼ମ୍ବରରେ କରିଆସୁଛନ୍ତି। ପ୍ରଥମେ ଡାଳ ଛାମୁଣ୍ଡିଆ କରି 200 ଟଙ୍କାରେ ଆରମ୍ଭ ହୋଇଥିବା ଏହି ପୂଜା ଏବେ ଲକ୍ଷ ଲକ୍ଷ ଟଙ୍କାରେ ପହଞ୍ଚିଛି। ତେବେ ଏବେ ବି ଏହି ପର୍ବକୁ ଗ୍ରାମର ମୁଖ୍ୟ ପର୍ବ ଭାବେ ଗ୍ରାମବାସୀମାନେ ପାଳନ କରୁଛନ୍ତି। ଗାଁର 2 ମଣ୍ଡପରେ ପୂଜା ପାଉଛନ୍ତି ମା। ଘରେ ଘରେ କୁଣିଆ ସାଙ୍ଗକୁ ସନ୍ଧ୍ୟା ହେଲେ ଆଖପାଖ ଅଞ୍ଚଳରେ ଗହଳି ଜମୁଛି। ପୂଜା ମଣ୍ଡପମାନଙ୍କରେ ଗହଳି ଏବେ ଦେଖିବାକୁ ମିଳୁଛି। ମୀନାବଜାରରୁ କିଣାକିଣି ସାଙ୍ଗକୁ ଚଟପଟି ଖାଦ୍ୟର ମଜା ଉଠାଉଛନ୍ତି ଦର୍ଶକମାନେ। 2 ମଣ୍ଡପ ନିକଟରେ ପ୍ରତି ସନ୍ଧ୍ୟାରେ ନାମୀଦାମୀ କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ତେବେ 6 ଧରି ଧୁମ୍ଧାମ୍ରେ ଚାଲିବ ଏହି ଯାତ୍ରା। ଆଉ ଆମେ ଏଇଟା ବହୁତ ଖୁସି ଲାଗୁଛି, ଆମକୁ ବସିବାକୁ ଭଲ ବି ଲାଗୁଛି। ମାଆ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଉ ଏଇଟା ତ ବଡ଼ କଥା, ଏମିତି ଭଲ ବନ୍ଧୁବାନ୍ଧବ ବି ଆସୁଛନ୍ତି, ଖୁସି ଲାଗୁଛି। ଆଉ ସେଇ ଠାକୁରଙ୍କ ପ୍ରାର୍ଥନା ଯେମିତି ସମସ୍ତେ ଭଲରେ ଥାଆନ୍ତୁ, କିଛି ଅସୁବିଧା ନ ହଉ ଗାଁର, ସେଇ ମାଆଙ୍କ ପାଖରେ ସେଇ ଇଚ୍ଛା। ଦେବୀଙ୍କର ଏଇ ଯେଉଁ 16 ଦିନାତ୍ମକ ପୂଜା ଭିତରେ ଦେବୀ ଅବତରଣ କରନ୍ତି ଧରାଧାମକୁ, ଏଥିରେ କେହି କେହି 16 ଦିନାତ୍ମକ, କେହି 9 ଦିନାତ୍ମକ, କେହି 3 ପୂଜା କରାଯାଏ। ଏଠି ଆମର ହେଉଛି 3 ପୂଜା। ଆଜି ମହାଷ୍ଟମୀ ହିତ ଷଷ୍ଠୀ ସପ୍ତମୀ, ଆଜି ମହାଷ୍ଟମୀ ହିତ ସନ୍ଧି ପୂଜା, ତା ସହିତ କାଲି ନବମୀ ପୂଜା, ପରଦିନ ବିଜୟାଦଶମୀ, ବିଜୟ ଦଶହରା ପୂଜା, ଏସବୁ ହେଇକରି ଦୁର୍ଗାଙ୍କର ବିସର୍ଜନ କରାଯାଏ। ଆମ ଷଡ଼ଙ୍ଗୀ ଗ୍ରାମରେ ଆଜକୁ ପାଖାପାଖି 75 ହେବ ଏ ଦୁର୍ଗା ପୂଜା ପାଳନ କରି ଆସୁଅଛୁ ଆମେ। ବହୁତ ଶାନ୍ତି ଶୃଙ୍ଖଳାର ସହ ଆମ ଗାଁରେ ଦୁର୍ଗା ପୂଜା ପାଳନ କରାଯାଏ। ପାଖାପାଖି ଆମ ଗାଁରେ 2 ମେଢ଼ ଠାକୁରଙ୍କର, ମା ଦୁର୍ଗାଙ୍କର ପୂଜା ଆରମ୍ଭ କରାଯାଏ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ଗଡ଼ବିଷ୍ଣୁପୁର ଗ୍ରାମ ପଞ୍ଚାୟତର ନଳବେଡ଼ି ଗ୍ରାମରେ ସ୍ଥାନୀୟ ସରପଞ୍ଚ ସୁଜାତା ବେହେରାଙ୍କ ଉଦ୍ୟମରେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ସ୍ୱାସ୍ଥ୍ୟସେବା ଶିବିରରେ ବରିଷ୍ଠ ଶିଶୁରୋଗ ବିଶେଷଜ୍ଞ ତଥା ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟର ପୂର୍ବତନ ADM ଡାକ୍ତର ନରହରି ବେହେରା ଓ ତାଙ୍କର ସହକର୍ମୀମାନେ ଯୋଗଦେଇ 200 ଉର୍ଦ୍ଧ୍ୱ ରୋଗୀମାନଙ୍କୁ ଚିକିତ୍ସା କରି ମାଗଣାରେ ଔଷଧ ବଣ୍ଟନ କରିଥିଲେ। ସମାଜସେବୀ ପ୍ରଭାକର ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଆଇନଜୀବୀ ବୀରନାରାୟଣ ପାତ୍ର, ସୁଶାନ୍ତ କୁମାର ଜେନା, ମନୋଜ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ମୁଁ ଏବେ ମୋର ହବି ହେଉଛି କିଛି ପିଲାଙ୍କୁ ସବୁଦିନେ ଦେଖି ତାଙ୍କୁ ସ୍ୱାସ୍ଥ୍ୟଗତ ସମସ୍ୟା ବୁଝି ସେ ବିଷୟରେ କିଛି ମେଡ଼ିସିନ ଲେଖିବା ଏବଂ କିଛି ମେଡ଼ିସିନ ଆଣିକିରି ତାଙ୍କୁ ଦେବାଟା, ଯାହାଦ୍ୱାରା ସେମାନେ କିଛି ଉପକୃତ ହେବେ, ମୁଁ ମଧ୍ୟ ମୋ ମାନସିକ ସ୍ତରରେ ଟିକେ ଆନନ୍ଦିତ ହେବି। ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକର ଇଏ ହେଉଛି ପୂର୍ବାଞ୍ଚଳ ଜାଗା, ବଙ୍ଗୋପସାଗର ପାଖ ନିକଟରେ। ତେଣୁ ଏଭଳି ଏକ ଜାଗାରେ ଡକ୍ଟର ନରହରି ବେହେରାଙ୍କ ନେତୃତ୍ୱରେ ଏ ଯେଉଁ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି ଏବଂ ଆମର ଯିଏ ସ୍ଥାନୀୟ ସରପଞ୍ଚ ପ୍ରଭାକର ବାବୁ ମଧ୍ୟ ସହଯୋଗର ହାତ ବଢ଼ାଇଛନ୍ତି, ଏ ସ୍ୱାସ୍ଥ୍ୟ ଶିବିରରେ କୁନି କୁନି ପିଲାଙ୍କ ପାଇଁ ବହୁତ ସୁବିଧା ଉପଲବ୍ଧ ହୋଇଛି। ଆମର ଏଠି ନଳବେଡ଼ି ଗ୍ରାମର ସମୁଦ୍ର ଉପକୂଳ ଅଞ୍ଚଳ, ଯେହେତୁ ଏଠି ମେଡ଼ିକାଲ 10-15 କିଲୋମିଟର ଦୂରରେ ରହୁଛି, ଲୋକମାନେ ବହୁତ ଅସୁବିଧା ହେଉଛନ୍ତି ମେଡ଼ିକାଲ ଯିବା ପାଇଁ। ତେଣୁ ପଞ୍ଚାୟତ ତରଫରୁ ମୁଁ ଡକ୍ଟର ବେହେରାଙ୍କ ସହିତ ନିବେଶନ କରି ତାଙ୍କ ମାଧ୍ୟମରେ ମୁଁ ଆଜି ଲୋକମାନଙ୍କ ସେବାରେ ସହଯୋଗ କରୁଛି। ଓଡ଼ିଶା ପ୍ରାଇମ୍ ବୁଲେଟିନ୍ରେ ସମୟ ହୋଇଯାଇଛି ବ୍ରେକ୍ର, ବ୍ରେକ୍ ପରେ ଦେଖିବା ଅନ୍ୟାନ୍ୟ ଖବର।